ଆଜି ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଶପଥ ପାଳନର ପଞ୍ଚମ ଦିବସ। ପ୍ରସଙ୍ଗ ରହିଛି ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ ପାଳନ। ଆମେ ସରକାରୀ ଉତ୍କଳମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରସ୍ତୁତ କରିବାକୁ ଯାଉଛୁ ଆଜିର ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ। ବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ ନିଜ ନିଜର ଦକ୍ଷତାକୁ ପ୍ରତିପାଦନ କରିଛନ୍ତି। ଆଜି ଆମେ ପିଲାମାନେ କରିଥିବା ସ୍କିଲ୍ ବା ଦକ୍ଷତାଙ୍କ ଭାବରେ କେଉଁ କେଉଁ ପ୍ରକାର ଦକ୍ଷତା ଅଛି ତାହା ଆମେ ବର୍ତ୍ତମାନ ଏହି ଭିଡ଼ିଓରେ ଦେଖିବା। ତମେ କ'ଣ କରୁଛ କହିଲ? ତମେ କ'ଣ ସବୁ କରୁଛ? ତମେ କ'ଣ କ୍ରାଫ୍ଟ କରିଛ କହିଲ? ଆମେ ଭୋଜିଦାରର ନିମନ୍ତ୍ରଣ ପତ୍ରକୁ ନେଇ କିଛି ଫ୍ରେମ୍ ବନେଇଛୁ, ଏପରି ଯେମିତି ରଖିବା କଥା ଡିଜାଇନ୍ ଏରା ବନେଇଛୁ। ଏଥିରେ କିଛି ବକ୍ରତା ଲେଖିବାକୁ ହେବ, ଏଥିରେ କିଛି ଫଟୋ ଛପେଇବାକୁ ହେବ, ଏଥିରେ କିଛି ଚିତ୍ର କରିବାକୁ ହେବ, ଆଉ ଏଥିରେ କିଛି ସାଇଜ୍ ବି ରଖିବାକୁ ହେବ, ଏଥିରେ କିଛି ଲେଖିବାକୁ ହେବ ଓ ଏଥିରେ କିଛି ଚିଠି ଲେଖିବାକୁ ହେବ, ଏଥିରେ କିଛି ଫୁଲ କିମ୍ବା କ'ଣ ସାଇତିକି ରଖିପାରିବ, ଏଥିରେ ସାଙ୍ଗମାନଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଏପରି ଜିନିଷ ଆମେ ବନେଇ ଏଥିରେ କିଛି ଟଙ୍କା ରଖିବାକୁ ସାଇତି ଫିଙ୍ଗା ଯାଉଥିବା ନିମନ୍ତ୍ରଣ ପତ୍ରରେ ତମେ ସବୁ ଯାକ ଆଉ ଥରେ ୟୁଜ୍। ଆମେ ସବୁ କରିଥିଲେ